ସାମ୍ବାଦିକଙ୍କୁ ଛେପ ପକାଇବା ଏବଂ ଧକ୍କା ମାରିବା ପ୍ରସଙ୍ଗରେ ରାଜ୍ୟ ରାଜନୀତି ହେଲା ହଲଚଲ। ସାଂସଦ ଅନୁଭବ ମହାନ୍ତିଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକା ସସ୍ମିତା ଘେରଉ କଲେ ନବୀନ ନିବାସକୁ। ଆସନ୍ତୁ ଜାଣିବା କ'ଣ ହେଲା ଏହାର ଫଳାଫଳ ଏବଂ ପୁରା ଦର୍ଶକ ବନ୍ଧୁ। ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଲେ ଆଗାମୀ ସମସ୍ତ ପ୍ରକାର ଖବର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗରମା ଗରମ ଭିଡ଼ିଓ। ତେବେ କିଛି ଦିନ ହେଲା ସସ୍ମିତାଙ୍କୁ ଛେପ ପକାଇବା ଧକ୍କା ମାରିବା ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଏହାପରେ ଅନୁଭବ ମହାନ୍ତି ବି ନିଜେ ସସ୍ମିତା ତଥା ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ପୋଲିସ କୌଣସି ବି କାର୍ଯ୍ୟ ଅନୁଷ୍ଠାନ କରିନଥିଲା। ତେବେ ବିଜେପି ପକ୍ଷରୁ ଅନୁଭବ ମହାନ୍ତିଙ୍କର ଫଟୋ ଏବଂ ଷ୍ଟାଚ୍ୟୁକୁ ଜଳାଯାଇଥିବାର ଦେଖା ମିଳିଛି। ଏହା ସହିତ ବିଜେପିର ସାମ୍ବାଦିକା ଲେଖାଶ୍ରୀ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଠିକ୍ କରିଛନ୍ତି ଏବଂ ତାଙ୍କୁ ଜଲ୍ଦି ଗିରଫ କରିବା ପାଇଁ ମଧ୍ୟ ପ୍ରେସ୍ ମିଟ୍ ଦ୍ୱାରା ଜଣାଇଛନ୍ତି। ଏହା ସହିତ ଅନ୍ୟ ପକ୍ଷରେ ସାମ୍ବାଦିକା ସସ୍ମିତା ନବୀନ ନିବାସ ଘେରାଉ କରିଛନ୍ତି। ତାଙ୍କର ଗୋଟିଏ ଜିଦ୍ ଯେ ଅନୁଭବ ମହାନ୍ତି ଯେପରି ତାଙ୍କୁ କମେଣ୍ଟ ମାରିଥିଲେ ଏବଂ ଧକ୍କା ମାରିଥିଲେ ରାସ୍ତାରେ ତାଙ୍କୁ ସେପରି କରାଯାଉ ବୋଲି। ତେବେ ଦର୍ଶକ ବନ୍ଧୁ ଏବେ ସାରା ଭାରତରେ ସାରା ଓଡ଼ିଶାରେ ଏବେ ଚହଳ ମଚାଇଛନ୍ତି ଅନୁଭବ ମହାନ୍ତି ଏବଂ ସସ୍ମିତାଙ୍କର ଛେପ ପକାଇବା ଏବଂ ଧକ୍କା ମାରିବା ପ୍ରସଙ୍ଗ। ତେବେ ଦର୍ଶକ ବନ୍ଧୁ ନବୀନ ନିବାସ ଘେରାଉ କିଛି ସମୟ ମଧ୍ୟରେ ପୋଲିସ ସସ୍ମିତାଙ୍କୁ ଉଠାଇ ନେଇଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ ଆସିନଥିଲେ ସସ୍ମିତା। କିନ୍ତୁ ସସ୍ମିତାଙ୍କର ଗୋଟିଏ ଜିଦି ଯେ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଯେପରି ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି ଅନୁଭବଙ୍କ ଉପରେ ସେପରି ହେଉ ବୋଲି। ତେବେ ଦର୍ଶକ ବନ୍ଧୁ ନ୍ୟାୟ ପାଇବା ପାଇଁ ସାମ୍ବାଦିକା ସସ୍ମିତା ଘୁରି ବୁଲୁଛନ୍ତି ନବୀନ ନିବାସ, ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ ଜାଗାକୁ। ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅନୁଭବ ସତରେ ଦୋଷୀ କି ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଖବରକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ଧନ୍ୟବାଦ, ଆମେ ଦେଖା ହେବୁ ନୂଆ ଏକ ଅପଡେଟ୍ ଖବରରେ। ତେବେ ରହୁଛୁ, ଜୟ ଜଗନ୍ନାଥ।